ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଯେହେତୁ ସାବିତ୍ରୀ ବ୍ରତ ଥିଲା, ସେଥିଲାଗି ମୁଁ ମୋ ବୋଉର ଶାଢ଼ୀ, ଚୁଡ଼ି, ଶଙ୍ଖା ସବୁ ସାଇଜ୍ କରି ରଖିଦେଲି। ତାପରେ ଫଳ ସବୁ ଚାଙ୍ଗୁଡ଼ିରେ ରଖିଦେଲି। ତାପରେ ମୋ ବୋଉ ତାର ଆଗରେ ଭୋଗ ନେଇଗଲା, ମୁଁ ତା ପଛରେ ତା ଶାଢ଼ୀ, ଶଙ୍ଖା ସିନ୍ଦୁର ସବୁ ନେଇକି ଗଲି ପୂଜା ହେବା ପାଇଁ। ଦେଖନ୍ତୁ, ଆମକୁ ଡାକିନାହାନ୍ତି, ସମସ୍ତେ ଆଜି ସେ ପୂଜା ଆରମ୍ଭ କଲେ ଆଉ ତାପରେ ଫଳ କାଟୁଛନ୍ତି। ତାପରେ ପୂଜା ଆରମ୍ଭ ହେଲା। ତାପରେ ବହି ପଢ଼ିଲେ। ବହି ପଢ଼ିବା ମଧ୍ୟରେ ମୁଁ ଆଉ ମୋ ବୋଉ ମିଶି ଟିକେ ଫଳ ସବୁ କାଟିଦେଲୁ। ତାପରେ ଏଠି ଭୋଗରେ ଟିକେ ଗଜା ମୁଗ ଆଉ ନଡ଼ିଆ କୋରା ସବୁ ପକେଇଲୁ। ଆଉ ତାପରେ ଦେଖନ୍ତୁ, ପିଲାଟାକୁ ଦେଇ ଦେଇଛନ୍ତି ସମସ୍ତଙ୍କ ନଡ଼ିଆ, ସେ କରୁଛି। ଆଉ ତାପରେ ଫାଇନାଲି ଆମର ଭୋଗ ସବୁ ସରିଲା। ତାପରେ ନେଇକି ଠାକୁରଙ୍କ ପାଖରେ ଥୋଇଦେଲୁ। ତାପରେ ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ଲଗା ହେଲା। ଦେଖନ୍ତୁ, ପୂଜା ମଝିରେ ଭାଇ ଭଉଣୀ ମାଡ଼ଗୋଳ ହେଉଛନ୍ତି। ଲୋ, ଇଏ କିଏ ଲୋ ଆଇଛି ପୂଜା କରିବାକୁ? ନା ନା, ତା ମମିର ଆଣିକି ଆଇଛି ଶାଢ଼ୀ। ଆଉ ସମସ୍ତଙ୍କ ମୁଣ୍ଡରେ ଯେଉଁ ଚନ୍ଦନ ଲଗାଲା, ମୁଁ କହିଲି ମୋ ମୁଣ୍ଡରେ ମଧ୍ୟ ଲଗେଇ ଦିଅ। ତାପରେ ସମସ୍ତଙ୍କ ଶାଢ଼ୀ ପୂଜା ସରିଲା, ତାଙ୍କୁ ଏବେ ଦିଆହେଲା ଶାଢ଼ୀ। ସମସ୍ତେ ପିନ୍ଧିକି ଆସି ଆଳତି କଲେ। ଆଳତି ସରିଲା ପରେ ସମସ୍ତେ ପୁଷ୍ପ ଦିଆହେଲା, ପୁଷ୍ପାଞ୍ଜଳି ଦିଆହେବ ଆଉ ତାଙ୍କ ହାତରେ। ଆଉ ଏଠି ପୁଷ୍ପାଞ୍ଜଳି ସରିଲା। ତାପରେ ସମସ୍ତେ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିଲେ। ତାପରେ ତାଙ୍କ ଶଙ୍ଖା, ବ୍ରତ, ମାଳି ସବୁ ପୂଜା ସରିଲା। ଜଣ ଜଣ କରି ତାଙ୍କ ବ୍ରତ ସବୁ ପିନ୍ଧିଲେ। ଆଉ ଯେହେତୁ ପୂଜା ସରିଲା, ତାପରେ ସାନ ଯା ମାନେ ବଡ଼ ଯାଆଙ୍କୁ ସବୁ ଓଳିଖେଲେ। ତାପରେ ପୂଜା ସରିଲା ଯେହେତୁ, ସମସ୍ତେ ଘରକୁ ଆଇଲେ। ଯଦି ଭିଡ଼ିଓଟି ଭଲ